नमस्कार दर्शक बंधु, दूरवार्ता डिजिटल लाइफ रो स्वतंत्र कार्यक्रम सकाळ रो अतिथि को स्वागत करुचि मो संजय। सकाळ रो अतिथि आज आम सहित जने एपरी अभिनेत्री अछंती जे कि पिला बेलु इच्छा करितिले आगधाड़ी रो जने अभिनेत्री हवा पई एवं से वर्तमान समय रे पहुंची छंती सेई स्थिति रे। आज तांको सहित कथा हवा मो सहित अछंती आगधाड़ी रो अभिनेत्री सीना महांती। कथा हवा संपूर्ण विषय जानवा कौन तक संघर्ष पक्षर कहानी थी केमी एत बाट से पहुँची थे। मैडम दूरवार्ता को स्वागत करुँ। नमस्कार, दूरवार्ता को मोर अनेक अनेक शुभेच्छा और शुभकामना। मैडम मुख्यतः आपण पिला बेलू इच्छा थी शुणी आप एक्ट्रेस हवाक चाहूँगी केमी आप संघर्ष कहानी थी कौन थी बैकग्राउंड के क्रिटिकल क्वेश्चन यहाँ किंतु सत कथा है पिलादिन मोर तो इच्छा बहुत थिला। मुझे जो नाइन टेन्थ पढ़ुली जो कलाकार मानक आज बहुत सीनियर आर्टिस्ट अच्छा आमर मुझे मानक देखुली आ बहुत छोटे थी से भावी मुझे एमती आक्टिंग करती तेल मत बोध समस्ते देखते से दिन टू तो मुझ आरंभ कर लाइन टे आटा गोटे बहुत बड़ क्रिटिकल क्वेश्चन कि आंसर तो देवा पड़ो जो पचार पिलादिन मोर तो इच्छा थिला किंतु आम घर से स्कोप नथिला तेणु किछि वर्ष पर मुझ लाइन में आसली जितेबले प्लस टू मोर रेवेन्सा रे थिला रेवेन्सा कम्प्लीट कला परे मुझ लाइन में आसी ए लाइन मोर सतर वर्ष हो गला। मैडम आउ गोटे कथा जो उपजुची जे पिला बेलु प्रत्येक पिला छोट बेलु इच्छा था श्रेणीगृह शिक्षक पचारती शिक्षयत्री पचारती आपंकर बड़ हेल्ले कौन हमारे इच्छा अच्छे किए कहे डॉक्टर किए कहे पुलिस है किए कहे आर्मी ऑफिसर है किए कहे साइंटिस्ट है आपंकर अभिनय आड़ को कौन पर मनोवृत्ति गला कहीं आपर्व एमती किसी भावना नाला नवम दशम बेले आसला जदि कौन पर एमती मनोवृत्ति आसला जेहतु आप बैकग्राउंड भी फिल्म इंडस्ट्री सेमती किसी परिचय ना आप बापा माँ तो कमी आसला आसु आसु आसीगली मन भितर दृढ़ विश्वास थी आप जहाँ पिला दिन चिंता करेंगे ता तो निश्चय हे तेणु मन भितर गोटे इच्छा था जे लाइन के आसिया लोक मैंने एमती देखुं आमुक भी लोक देखिए ये भाविक ये भितर पशिली कि बाबा इच्छा नाला मुझे निजे बहुत कष्ट आउटे कथा। मैडम वर्तमान समय जेहेतु आप सतर वर्ष हम ये लाइन को आसिले तो वर्तमान समय रे रियलिटी शो अच्छे से समय एत रियलिटी शो भी नाला वर्तमान समय रे किटा युवापीढ़ी जो मैंने ये एक्टिंग लाइन को आसपा चाहते से सुजोग मिलूँ कि पूर्वर नाला आपन को यहाँ किए आप मैंने अनुसरण करुले क्या मानि से समय जे ये मो गुरु भाव में मत पथ प्रदर्शक कले एम जन किए आप ना सेमती मोर कई पथ प्रदर्शक नथिले मुझे ना प्रथम मुझे ही आज जदि लाइन में अच्छी मो पचर कह हाथ ना कि मु कौन सी ड्रामा स्कूल पास आउट नुहे मुझे ही स्ट्रगल करजे ही आस बढ़िया कथी आउ गोटे कथा पचारे आप जेहेतु ये लाइन में अच्छा सतर वर्ष हम आप सीरीयल स्टार्ट करते आप कैरियर ना आलबम रु स्टार्ट करते ना अभिनय मानने फिल्म इंडस्ट्री स्टार्ट करते कौन आरंभ कर ना मुझे आलबम सेमती किसी करनी सत कथा है मुझे स्टार्टिंग एंकरिंग करी एंकरिंग परे मुझे शुणी पिला मैंने आलबम रु आसती मुझे आलबम रु आसनी एंकरिंग करी एंकरिंग परे मोर फास्ट काम हो मूवी मुझे मूवी पाई आ छोट क्यारेक्टरटे थी मोर से बट मुझे मूवी रु स्टार्ट करी एटा मत शुणा मिली आपतले जो कहले फास्ट आप मुवि चान्स मिलता मुवि आपण को सर्ट क्यारेक्टर थी कि आप प्राजल भाव से निभेदे से आप प्रशंसित से विषय कह हाँ से मुवि जो मुझे आगे मुझे शुणी कौन डायरेक्टर एमती गाड़ी दिखती सीन एमती हुए सेमती हुए पूरा भितर बहुत नर्भसनेस किंतु जिते काम करला मुझे से भाविल सरीगला के गाड़ी तो कहीं है तेल बोधे हाँ सत कत छोट क्यारेक्टरटे करूली कि गाड़ी भाई किसी है मुवी पर आज पर्यत पछक जाइनी आउ सांगे सांगे मोर तीन तीन टा सीरीयल एका सांगे मत आसाला ठीक अच्छे। मैडम आपड़ कहे गोटे टेक्रे आप भी नहीं जाइए मुवि मैडम जानवाक चाहिए कौ मुवि आपको प्रथम चान्स मिलता आउ से आक्टिंग एमती विमोहित हो गले आपको तीन तीन टे सीरीयल भी अफर मिले ना ना से आक्टिंग रे कहीं विमोहित होना कि मुवीटा हूँ दे माँ शक्ति दे मुझा करी कि से आंकरिंग भी पुणी करूँ मंचरे आंकरिंग कलापर मत तीन तीन टे अफर आसला गोटे दूरदर्शन में जहाँ मुझे खोजी ताइ तापर आसला गायत्री तापर से तरंग नाला ओ टी थी
ପରିଚୟ। ଆଉ ଗୋଟେ କଥା ଜାଣିବାକୁ ଚାହିଁବେ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ମ୍ୟାକ୍ସିମମ୍ ପିଲା ଭାବନ୍ତି ଯେ ପୁଅମାନେ ବେଶୀ ସଂଘର୍ଷ କରନ୍ତି, ଯେହେତୁ ଆପଣ ଏଇ ଫିଲ୍ମ ଲାଇନ୍କୁ ଆସୁଛନ୍ତି ତ ପୁଅ ଅପେକ୍ଷା ଆପଣ ଯେହେତୁ ଝିଅ, ଆପଣଙ୍କୁ କିଏ ସପୋର୍ଟ ବି କରୁନଥିଲେ ଆପଣ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡରେ, ଆପଣ ଯେତେବେଳେ ଏଇ ଲାଇନ୍କୁ ଆସିଲେ ଦୁନିଆ କଥା ଶୁଣିବାକୁ ପଡ଼ିଥିବ ନିହାତି, ସାଇ ପଡ଼ିଶା ହୁଅନ୍ତୁ କି ଘର ଲୋକ ବିଭିନ୍ନ କଥା ଶୁଣିଥିବେ, ସେଥିରୁ କେମିତି ବାହାରିକି ଆସିଲେ, ତ ସେଇଟା ଆପଣଙ୍କର କ'ଣ ରାଜତନ୍ତ୍ରତା? ନା ମୁଁ ତ ଆମେ ଟିକିଏ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ମୋ ବାପା ଜଣେ ୱେଷ୍ଟ ଥିଲେ, ତେଣୁକରି ସେ ଜିନିଷଟା ଆସିନି ମୋ ପାଇଁ, ଏଇଟା କଲା ସେଇଟା କଲାନି ସେସବୁ ଜିନିଷ କିଛି ମୁଁ ଫେସ୍ କରିନି, କିନ୍ତୁ କାମ କରିବାକୁ ଘରେ ଏକା ହିଁ ସପୋର୍ଟ କରୁନଥିଲେ, ସେଇଟା ହେଉଛି ବଡ଼ କଥା। ଆଉ ତାହେଲେ ବାହାର ଲୋକ ମୋତେ ପବ୍ଲିକ୍ କେହି କିଛି କହିନାହାନ୍ତି, ଆଉ ଆମ ବାବା କହନ୍ତି ମୁଁ ବାପାଙ୍କର ଝିଅ ନୁହଁ ପୁଅ, ସେଥିପାଇଁ ମୁଁ ଯେତେବେଳେ କଲି ଥରେ ଥରେ ବାବା ମନା କଲେ, ତା'ପରେ ମୁଁ କରିଚାଲିଲି, ତେଣୁ ମୋତେ ଆଉ କିଛି କହିଲେନି କେହି। ଆଉ ଆପଣ ଆକ୍ଟିଂ କ୍ୟାରିୟର ପରେ ବିବାହ କଲେ, ବିବାହ ପରେ ଆପଣ ହଜବେଣ୍ଡ ଏଇ କାର୍ଯ୍ୟକୁ କେତେ ସପୋର୍ଟ କରୁଛନ୍ତି, ବା ଯଦି କା ସପୋର୍ଟ କରୁଛନ୍ତି ନା ଆପଣ ତାଙ୍କୁ ମୋଟିଭ୍ କରାଇଲେ ଯେ ନାଇଁ ଏଇ କାର୍ଯ୍ୟରେ ମୁଁ କଲେ ଆଗକୁ ବଢ଼ିବି କ'ଣ? ନାଇଁ ହଜବେଣ୍ଡ ବହୁତ ଭଲ ସପୋର୍ଟର, ତେଣୁ କିଛି ସେମିତି କିଛି ଅସୁବିଧା ହେଇନି, କାମରେ ବି ମୋତେ ବହୁତ ହେଲ୍ପ କରନ୍ତି, ଯଦି କୁଆଡ଼େ ବାହାରକୁ ପଳାଇଲେ ଘରଟା ଟିକିଏ ଚଳାଇ ଦିଅନ୍ତି, ଆଉ ତା ଭିତରେ ସେମିତି ଚାଲେ, ଘର ଭିତରେ ଯଦି ଆମେ କିଛି କିଛି ସବୁ ମିଶିକି ମ୍ୟାନେଜ୍ କରିବା ତାହେଲେ କିଛି ଡିଫିକଲ୍ଟ ନୁହଁ ବୋଲି ମୁଁ ଭାବୁଛି। ମ୍ୟାଡ଼ାମ ଆଉ ଗୋଟେ କଥା ହେଲା, ସେଦିନର ଚଳଚ୍ଚିତ୍ର, ଆପଣ ଯେହେତୁ 17 ବର୍ଷ ପୂର୍ବରୁ ଏଇ ଲାଇନ୍କୁ ଆସିଥିଲେ, ସେଦିନର ଚଳଚ୍ଚିତ୍ର ଆଉ ବର୍ତ୍ତମାନ ଚଳଚ୍ଚିତ୍ର କ'ଣ ସାମଞ୍ଜସ୍ୟ ରହିଛି? କାରଣ ଆଗରୁ ଯେତେବେଳେ ଚଳଚ୍ଚିତ୍ରମାନେ ନିର୍ମିତ ହେଉଥିଲା ସେଥିରେ ଗୀତଠୁ ଆରମ୍ଭ କରି କାହାଣୀ ପ୍ରତିଟି ଜିନିଷ ଜୀବନ୍ତ ଲାଗୁଥିଲା ଏବଂ ସେଥିରେ ଦର୍ଶକମାନେ ବିମୋହିତ ହୋଇକି ଆଗୁଆ ଟିକେଟ୍ ବୁକିଂ କରୁଥିଲେ ଏବଂ ସିଟ୍ ମଧ୍ୟ ଫୁଲ୍ ହୋଇଯାଉଥିଲା, ଏମିତି ହୋଇଛି ତାଙ୍କ ବାରଣ୍ଡାରେ ମଧ୍ୟ ଲୋକ ଛିଡ଼ା ହେବାକୁ ଜାଗା ନଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖାଯାଏ କ'ଣ ପାଇଁ ଟିକେଟ୍ ଖାଲି ରହୁଛି ଆଉ ସେ ସମୟର ଫିଲ୍ମ ସହିତ ଏ ସମୟର କ'ଣ ତଫାତ୍ ରହୁଛି ଏ ସମୟର ଫିଲ୍ମ ସହିତ? ଆଗରୁ ଯେଉଁ ଫିଲ୍ମ ଥିଲା ସେଥିରେ ଆମର ଷ୍ଟୋରୀ ବହୁତ ଥିଲା, ଆମେ ଫ୍ୟାମିଲି ବସିକି ଦେଖିପାରୁଥିଲେ, ଆମେ ବାପା ଭାଇ ମୋର ତ ମନେ ଅଛି ଆମେ ଯେତେବେଳେ ଯୁଆଡ଼େ ଯାଉ ଆମେ ଘରେ 5-7 ଜଣ ମିଶିକି ଯାଉ, ଆମେ ଫ୍ୟାମିଲିରେ ସମସ୍ତେ ବସିକି ଆରାମସେ ଏନ୍ଜୟ କରିପାରିବୁ, କିନ୍ତୁ ବର୍ତ୍ତମାନର ଯେଉଁ ମୁଭି ଅଛି ଯେଉଁ ଫ୍ୟାମିଲି ବସିକି ଦେଖିପାରିବେ ନାହିଁ, ସେତେ ମୁଁ ଯେତିକି ଭାବୁଛି ସେତେ ସମସ୍ତେ ବସିକି ଦେଖିପାରିବେ ନାହିଁ, ଆଉ ଯଦି ବି ନାହିଁ ସେଥିରେ କାହାର କିଛି ଅସୁବିଧା ନାହିଁ କି କାହାକୁ ବାଧ୍ୟରେ କିଏ କରୁଛି ସେମିତି ନାହିଁ, ବର୍ତ୍ତମାନ ଡିମାଣ୍ଡ ସେୟା ଚାଲିଛି, ତେଣୁ ପ୍ରଡ୍ୟୁସର ଯେତେବେଳେ ପଇସା ଇନଭେଷ୍ଟ କରୁଛନ୍ତି ତେଣୁ ଯାହା ଆମ ଜେନେରେସନ୍ ପିଢ଼ି ଦେଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ମୁଭି ହେଉଛି, ତେଣୁ ଫ୍ୟାମିଲି ତ ଯିବାର ପ୍ରଶ୍ନ ଉଠୁନି ସେତେ, ତେଣୁ ସେଇ ଅନୁସାରେ ଚାଲିଛି, ଆଉ ଯାହା ଚାଲିଛି ଆମେ ସେଇ ଅନୁସାରେ ଆଗକୁ ଯିବା ଦରକାର, ଆମେ ଆଉ ଏକଥା ଚିନ୍ତା କରିବାନି ଆଗରୁ ଟିକେଟ୍ ଫୁଲ୍ ହେଉଥିଲା କି ଏବେ ଫୁଲ୍ ହେଉନି, ମେଣ୍ଟାଲିଟି ଅନୁସାରେ ଚାଲିଛି ସବୁ। ମ୍ୟାଡ଼ାମ ଆପଣ କହିଲେ ଯେ ମେଣ୍ଟାଲିଟି ପରିବର୍ତ୍ତନ ହେଉଛି, ଯେହେତୁ ଆମେ ଦେଖିବା ଆପଣ ଆମେ ଟ୍ରେଣ୍ଡ ସହିତ ଖାପ ଖୁଆଇ ଚଳି ଆସୁଛେ, ଟ୍ରେଣ୍ଡିଂକୁ ଦେଖିକି ପ୍ରଡ୍ୟୁସରମାନେ ବା ଡାଇରେକ୍ଟରମାନେ ଡିରେକ୍ସନ୍ ଦେଉଛନ୍ତି ଆଉ ଫିଲ୍ମ ନିର୍ମିତ ମଧ୍ୟ ହେଉଛି, ବର୍ତ୍ତମାନ ସମୟରେ ଯେଉଁ ଗ୍ୟାପ୍ଟା ଲଙ୍ଗ୍ ଗ୍ୟାପ୍ ରହିଗଲା ଏ ଭିତରେ 17 ବର୍ଷ ଭିତରେ ଆପଣ ଦେଖିଥିବେ ଗୋଟେ ଗ୍ୟାପ୍ ରହିଲା, ଫିଲ୍ମର ଷ୍ଟୋରୀ ନଥିଲା, ମ୍ୟାକ୍ସିମମ୍ ଷ୍ଟୋରୀ କପି ଥିଲା ଅଦର ଇଣ୍ଡଷ୍ଟ୍ରିର, କିନ୍ତୁ ବର୍ତ୍ତମାନ ସମୟରେ କିଛିଟା ଏଭଳି ଅଛି ମଧ୍ୟ ଆୱାର୍ଡ଼ ମଧ୍ୟ ପାଇଛି, ପ୍ରତୀକ୍ଷା ଭରି ମାଲ୍ୟଗିରି, ତା'ପରେ ଏମିତି କିଛି ଫିଲ୍ମ ଅଛି ଯେଉଁଟାକି ଆୱାର୍ଡ଼ ପାଇଛି, ମାନେ ସେଇଟା କ'ଣ କାହାଣୀ ଭିତ୍ତିକ ରହୁଛି ଯେଉଁଟାକି ଫ୍ୟାମିଲି ମାନେ ପର୍ସନ୍ ମାନେ ବି ଯାଇକି ଦେଖିପାରୁଛନ୍ତି ଓ ଏତେ ପୁଅ ଝିଅ ମଧ୍ୟ ଯାଇକି ଦେଖିପାରୁଛନ୍ତି, ଏମିତି କ'ଣ ସେତେବେଳେ ମଝି ଛୁଙ୍କ ଯେଉଁ ଗ୍ୟାପ୍ ରହିଲା ସେଇଟା କ'ଣ ପାଇଁ? ସେମିତି ଯେତେ କହିବୁ ସିଧା ପଳେଇବି କରୋନା ପାଖକୁ, ସେଥିପାଇଁ ବି ଗ୍ୟାପ୍ କିଛି ରହିଛି, ସୁଟିଂ ଚାଲୁନଥିଲା, ବହୁତ ଜିନିଷ ହୋଇପାରୁନଥିଲା, ଆମେମାନେ ବି ଜାଣିଛୁ ଯେ ବହୁତ ଦିନ ସୁଟିଂଫୁଟି ବନ୍ଦ ବନ୍ଦ ଥିଲା, ଗଭର୍ଣ୍ଣମେଣ୍ଟ ଯେତେବେଳେ ପୁଣି ସବୁ ଜିନିଷ ଧୀରେ ଧୀରେ ସର୍ଭାଇଭ୍ ହୋଇଗଲା, ଗଭର୍ଣ୍ଣମେଣ୍ଟ ତା'ପରେ ସବୁ ଜିନିଷ ପ୍ରଶୟ ଦେଲା କରାହେଲା, ସେଥିପାଇଁ ହୁଏତ ଲୋକଙ୍କର ଯେଉଁ ହଲ୍କୁ ଯିବା ଯେଉଁ 2-3 ବର୍ଷ ଗ୍ୟାପ୍ ରହିଗଲା, ମେ ବି ସେଇଟା ହେଇଥାଇପାରେ ମେ ବି। ଏଇଟା ଗୋଟେ କଥା ହେଇଛି, ଆଉ ଗୋଟେ କଥା, ସେତେବେଳେ ସମୟରେ ଆମେ ନର୍ମାଲ ଫିଲ୍ମ ଦେଖୁଥିଲୁ, ହଲ୍ରେ ଯାଇକି ଫିଲ୍ମ ଦେଖୁଥିଲୁ, ଅଦରୱାଇଜ୍ ନହେଲେ କୌଣସି CD କ୍ୟାସେଟ୍ରେ ଫିଲ୍ମ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିଛେ ଆପଣ ସମସ୍ତଙ୍କ ପାଖରେ ଯେହେତୁ ମୋବାଇଲ୍ ଅଛି, ମୋବାଇଲ୍ ଥାଇଥାଏ ସମସ୍ତଙ୍କ ପାଖରେ OTT ପ୍ଲାଟଫର୍ମ ପଳେଇ ଆସିଲାଣି ଓଡ଼ିଆକୁ ବର୍ତ୍ତମାନ, ଆଉ ସେଇ OTT ପ୍ଲାଟଫର୍ମକୁ ସମସ୍ତେ ସେଇଟାକୁ ଆଧାର କରିକି ବର୍ତ୍ତମାନ ସମୟରେ ମୋବାଇଲ୍ ହିଁ ଦେଖିପାରୁଛନ୍ତି, ଏଇଟା OTT ପ୍ଲାଟଫର୍ମକୁ ଆସିବା କେତେ ମାନେ ଭଲ ଆଉ କେତେ ଖରାପ ମଧ୍ୟ, କାହିଁକିନା ଏତେ ବହୁ ସମୟ ଲୋକଙ୍କର ବି ବଞ୍ଚୁଛି, ଆଉ ଏଇଟା ଗୋଟେ କଥା ବହୁ ମାନେ ବେକାରୀ ପ୍ରଡ୍ୟୁସର ମାନେ ବା ଡିରେକ୍ଟର ମାନେ ପଇସା ଇନଭେଷ୍ଟ କରୁଛନ୍ତି ସତ, କିନ୍ତୁ ହଲ୍କୁ ଦର୍ଶକ ଆସୁନାହାନ୍ତି, ଏ ବିଷୟରେ କ'ଣ କହିବେ? ଏ ବିଷୟରେ କ'ଣ କହିବି ଆଉ, ଏ OTT ଯେଉଁ ପ୍ଲାଟଫର୍ମ ଆସିଛି ବହୁତ ଭଲ ହୋଇଛି, ଲୋକମାନଙ୍କର ଯେଉଁଠି ଯିଏ ରହିଲେ ବି ସେମାନେ ଆରାମସେ ଦେଖିପାରୁଛନ୍ତି, ମୋବାଇଲର ଯେଉଁଠୁ ଫାସିଲିଟି ହେଲା ତେଣୁ ସମସ୍ତେ ଦେଖିପାରୁଛନ୍ତି, ଏଇଆ ପ୍ରଡ୍ୟୁସର ମାନେ ଲସ୍ ତ କହିବେନି, ଲସ୍ ହେଲେ ତ ଫିଲ୍ମ ବାହାରନ୍ତାନି, ପ୍ରଡ୍ୟୁସର ପଇସା ଇନଭେଷ୍ଟ କରନ୍ତାନି,
ତେଣୁ ସବୁ ଜିନିଷକୁ ଆମେ ତ ଗୋଟେ ସାଇଡ୍ କହିପାରିବାନି, କିଛି ବି କାରଣ ଥାଇପାରେ ଆଉ, ସେମିତି ଆମେ କହିପାରିବୁ ନୁହଁ ଏଇଥିପାଇଁ, କିନ୍ତୁ ପ୍ରଡ୍ୟୁସରଙ୍କର ଲସ୍ ତ ହେଉନଥିବ ମୁଁ ଯେତିକି ଜାଣିଛି। ମ୍ୟାଡ଼ାମ ଯେହେତୁ ସେବେକାର ଫିଲ୍ମ ଆଉ ଏବେକାର ଫିଲ୍ମ ଭିତରେ ବହୁତ ଗ୍ୟାପ୍ ରହିଯାଇଛି ଏବଂ ବହୁତ ଟ୍ରେଣ୍ଡିଂ ମଧ୍ୟ ଚେଞ୍ଜ ହୋଇଯାଇଛି, କିନ୍ତୁ ସେବେକାର ଫିଲ୍ମ ଯେହେତୁ ଆମେ ମ୍ୟାକ୍ସିମମ୍ ଯେଉଁ ଗ୍ୟାପ୍ରେ ଅଲଗା ଇଣ୍ଡଷ୍ଟ୍ରିରୁ ଆମେ କାହାଣୀ ଚୋରି କରୁଥିଲେ ବା ତାଙ୍କ ଥେମ୍ ଚୋରି କରୁଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଏମିତି ବହୁତ ଜାଗା ଆଗରୁ ଦୋଷ ଲଦାଯାଇଛି, କିନ୍ତୁ ସେତେବେଳେ ଇଣ୍ଡଷ୍ଟ୍ରିରେ ଯେମିତି ତାଙ୍କର ପ୍ରଥମେ ଓଟିଟି ପ୍ଲାଟଫର୍ମ ଆସିଲା, ତାପରେ ଓଡ଼ିଆରେ ଓଟିଟି ପ୍ଲାଟଫର୍ମ ଆସିଲା, କିନ୍ତୁ ଓଟିଟି ପ୍ଲାଟଫର୍ମରେ ମ୍ୟାକ୍ସିମମ୍ ଦେଖାଯାଉଛି ହିନ୍ଦୀ ପ୍ଲାଟଫର୍ମରେ ଆମେ ଯେମିତି ଇଂଲିଶରୁ ହିନ୍ଦୀ, ହିନ୍ଦୀରୁ ଓଡ଼ିଆ ଆମେ ଯାହା ଅଧିକୃତ କରୁଛେ ସେଥିରୁ ତାଙ୍କ ବହୁତ ଦିଆଯାଉଛି, ନଗ୍ନତାକୁ ପ୍ରଶୟ ଦିଆଯାଉଛି, ଗାଳି ଗୁଲଜକୁ ମଧ୍ୟ ପ୍ରଶୟ ଦିଆଯାଉଛି। ଏ ବିଷୟରେ ମଧ୍ୟ ସେନ୍ସର ବୋର୍ଡ଼ ମଧ୍ୟ ବାହାର କରିଥିଲେ, ମାନେ ଏଇଟାକୁ ପ୍ରଶୟ ଦିଆଯିବ ନାହିଁ ବୋଲି କହୁଥିଲେ ମଧ୍ୟ ମଝିରେ, କିନ୍ତୁ ଏଇଟାକୁ ତାପରେ ମଧ୍ୟ ଏମିତି ଦିଆଯାଉଛି, ଏଇଟା କେତେ ଦୂର ଠିକ୍? କେତେ ଦୂର ଠିକ୍ ତ ମୁଁ ପ୍ରଥମରୁ କହିଛି ମୁଁ କାହା ବିଷୟରେ ମନ୍ତବ୍ୟ କିଛି ଦେବି ନାହିଁ, ଯେହେତୁ ଆମେ କଳାକାର, ଯାହା ଚାଲିଛି ଆମେ ସେଇ ଅନୁସାରେ କରୁଛୁ, ଆମ ପାଇଁ କିଛି ବାଧ୍ୟବାଧ୍ୟ କଥା ନାହିଁ, କିନ୍ତୁ ଗୋଟେ କଳାକାର ତା ନିଜ ଇଚ୍ଛାରେ କେବେ କିଛି କରେ ନାହିଁ, କି ତାକୁ କେହି ଫୋର୍ସ ବି କରନ୍ତିନି, କି ଡାଇରେକ୍ଟର ପ୍ରଡ୍ୟୁସର କେହି ଫୋର୍ସ ବି କରନ୍ତି ନାହିଁ, କିନ୍ତୁ ସବୁ ଜିନିଷ ଦେଖିକି ଉପରେ ଯେହେତୁ ଅଛନ୍ତି ଆମର ସେନ୍ସରବାଲା, ସେ ଗ୍ରୁପ୍ ଯାହା କରିବେ ସେଇ ଅନୁସାରେ ଚାଲିଛି ଆଉ, ଆମେ ତ ସବୁ ଆଉ ଚେଞ୍ଜ କରିପାରିବାନି ନା। ମ୍ୟାଡ଼ାମ କିଛି ଦିନ ଭିତରେ ଏବେ ଜଷ୍ଟ କିଛି ମାସ ଭିତରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଗୋଟେ ଧବା ବସିଥିଲା ଯେ କାଷ୍ଟିଂ କାଉଚ କଥାକୁ ନେଇ, ମାନେ ଅଭିନେତ୍ରୀ ମାନେ ଆଗଧାଡ଼ିରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସମୟରେ କାଷ୍ଟିଂ କାଉଚକୁ ନେଇକି ବହୁତ ଆଡ଼େ ଆକ୍ଷେପ କରିଥିଲେ ଯେ ଏଇ ନିର୍ଦ୍ଦେଶକ ବା ଏଇ ଡିରେକ୍ଟର ଆମ ଉପରେ ଏଇ ଆରୋପ ଆଣୁଛନ୍ତି, ଏଇଟା କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଯେ ଏମିତି ହିସାବରେ କ'ଣ ସତରେ ଫିଲ୍ମ ଇଣ୍ଡଷ୍ଟ୍ରି ଆଗରେ ବଢ଼ିପାରିବ ନା ଏଇଟାକୁ ପ୍ରସର ନ ଦିଆଯାଏ ଆଉ କିଛି ହେଇପାରିବ ନାହିଁ? କାଷ୍ଟିଂ କାଉଚ କଥା ଯେଉଁ କହିଲେ, କାହା ନାଁରେ କ'ଣ କହିଲେ ସେଇଟା ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ଜାଣିଛି ଯେ କାଷ୍ଟିଂ କାଉଚ କ'ଣ ବି ହେଉଛି କି ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ସେଇଟା ତ ନୁହଁ, ମିଛ କଥା, ସେଇଟା ସବୁ ଜିନିଷ ସବୁଠି ଆଜ୍ଞା ହେଉଛି, କର୍ପୋରେଟ୍ ସେକ୍ଟରରେ କ'ଣ କିଛି ହେଉନି, ସବୁଠି ଆଜ୍ଞା ସବୁ ହେଉଛି, ଲୋକ ଯେହେତୁ ଜାଣିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା ହେଉଛି, ଲୋକ ସେଇଟା ବଡ଼ ଇସ୍ୟୁ କରିଦେଉଛନ୍ତି, ବଟ୍ ମୁଁ ଜାଣିଲେ ସେମିତି କିଛି ହେଉନି, ଆଉ ଯଦି ବି ହେଉଛି ସେଇଟା ସମସ୍ତଙ୍କର ନିଜସ୍ୱ ଇଚ୍ଛାରେ ହେଉଛି, କାହିଁକି ମୁଁ ଏତେ ବର୍ଷ କାମ କରିଛି, ଆପଣମାନେ କେବେ କିଛି ଶୁଣିଛନ୍ତି ସେମିତି କିଛି ନାହିଁ ଆଜ୍ଞା, କେହି ବି କିଛି କରୁନାହାନ୍ତି ଏ ଲାଇନ୍ରେ, ଲୋକ ଖାଲି ଏଡ଼ିଟେ ଜିନିଷକୁ ଏଡ଼ ବଡ଼ କରିକି ହାଇଲାଇଟ୍ କରୁଛନ୍ତି, କାଷ୍ଟିଂ କାଉଚ କ'ଣ ଅଛି ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଜାଣିନି, ଖାଲି ଶୁଣୁଛି, ମୁଁ ନିଜ ଆଖରେ କେବେ ଦେଖିନି। ମ୍ୟାଡ଼ାମ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ ଯେକୌଣସି ହିରୋଇନ୍ ଯଦି ଆଜି ଆପଏଣ୍ଟମେଣ୍ଟ ହେଉଛନ୍ତି ରାତାରାତି ଚେଞ୍ଜ ହେଇଯାଉଛନ୍ତି, ଆଉ ସେଇ ହିରୋଇନ୍ ପରବର୍ତ୍ତୀ ସମୟରେ ଆସିକି ସେଇ ଡିରେକ୍ଟର ସେଇ ପ୍ରଡ୍ୟୁସର ବାବଦରେ ଅଭିଯୋଗ ଆଣୁଛନ୍ତି, ତ ଏଇଟା ମ୍ୟାଡ଼ାମ ଅଭିଯୋଗ ତ ଚାରିଆଡ଼େ ହେଉଛି, ଆମ ନ୍ୟାସନାଲ ଲେବଲ୍ରେ ହେଉ କି ଆଞ୍ଚଳିକ ଲେବଲ୍ରେ ହେଉ, ଏଇଟା କ'ଣ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଡାଉନ୍ କରିଦେଉନି ଦିନକୁ ଦିନ? ଯେଉଁ ରାତାରାତି ହିରୋଇନ୍ ଚେଞ୍ଜ କଥା କହୁଛନ୍ତି, ସେ ତ ଡାଇରେକ୍ଟର ଜାଣିଥିବେ କି ପ୍ରଡ୍ୟୁସର ଜାଣିଥିବେ, ଆମେ ତ ଆର୍ଟିଷ୍ଟ, ଆମେ ତ ସେ ବିଷୟରେ କିଛି କହିପାରିବୁନି, ଏ ହେଲେ ହୁଏତ ସେ ଟାଇମ୍ ଦେଇପାରୁନଥିବେ, ହୁଏତ କିଛି ରେମୁନେସନ୍ ପାଇଁ କିଛି ଭୁଲ୍ଭାଲ୍ ହେଇଥାଇପାରେ, ସବୁବେଳେ ମେ ବି ମେ ନଟ୍ ବି ବୋଲି ମୁଁ ଭାବେ, ହେଇପାରେ ନ ହେବି ହେଇପାରେ। ମାନେ ଏଇଟା ଦେଖନ୍ତୁ ଆପଣ ଯେମିତି କହିଲେ ପ୍ରଥମରେ ଯେ କର୍ପୋରେଟ୍ ସେକ୍ଟର ବି ଏଇଟା ହେଉଛି ଆଉ ଆମ ଇଣ୍ଡଷ୍ଟ୍ରି ବି ସେମିତି ହେଉଛି, ତ କିଏ ଏଇଟା ଜାଣିଶୁଣି ପ୍ରଶୟ ଦେଉଛି, କିଏ ଏଇଟାକୁ ଅଜାଣତରେ ଏଇଥିରେ ବାହାରିବା ପାଇଁ ଅଭିଯୋଗ ଆଣୁଛି, ତ ଆକ୍ଚୁଆଲି କ'ଣ ବର୍ତ୍ତମାନ ସମୟରେ ରିଆଲିଟି ଶୋରେ ବି ଏମିତି ହେଉଥିବ, ଆପଣ କ'ଣ ଭାବୁଛନ୍ତି ରିଆଲିଟି ଶୋରେ ଏମିତି ହେଉଛି? ମୁଁ ଯେତିକି ଭାବୁଛି ସବୁଠି ଆଜ୍ଞା ସବୁ ଜିନିଷ ହେଉଛି, କେଉଁଠି କାହାକୁ ଦେଖାଯାଉଛି, କେଉଁଟା ଟିକିଏ ବଡ଼ ଆକାରରେ ଦେଖାଯାଉଛି, କେଉଁଟା ସାନ ଆକାରରେ, କିନ୍ତୁ ସବୁଠି ଆଜ୍ଞା ସବୁ ହେଉଛି। ତାମାନେ ଆପଣଙ୍କ କହିବା ମୁତାବକ ଯେ ବର୍ତ୍ତମାନ ସମୟରେ କଳାକାରର କଳାକୁ କେହି ଚିହ୍ନୁନାହାନ୍ତି, କଳାକାରର କେବଳ ରଙ୍ଗ ଭଙ୍ଗ ଯେଉଁଟା ବାହ୍ୟ ସୁନ୍ଦରତା ଏବଂ ତାଙ୍କର କହିବା ତାଙ୍କର ଡିମାଣ୍ଡିଂକୁ ନେଇକି ବର୍ତ୍ତମାନ ସମୟରେ ପପୁଲାରିଟି ବଢ଼ୁଛି। ମୁଁ ତ ଏଇଠି ବସିକି ନିଜେ କହିବି, ନିଜେ ଗୋଟେ କଳାକାର ହେଇ ମଧ୍ୟ କହିବି, ଆମେମାନେ ଯେତେବେଳେ ଏଇ ଲାଇନ୍କି ଆସିଥିଲୁ କି ଆମ ଆଗରୁ ଯେଉଁ ପିଢ଼ି ଆସିଥିଲେ ସେମାନେ ଯେତିକି କଷ୍ଟ କରୁଥିଲେ ବର୍ତ୍ତମାନ ପିଢ଼ି ସେତିକି କଷ୍ଟ କରୁନାହାନ୍ତି। ଦେଖନ୍ତୁ ତାପରେ ଆଉ ଗୋଟେ କଥା ଉଠୁଛି ଯେ ବର୍ତ୍ତମାନ ସମୟରେ ଓଡ଼ିଶାର କଳା ଯେଉଁଟାକି ଥିଲା ଦାସକାଟିଆ ପାଲା ଘୋଡ଼ା ନାଚ ଏରିଆ ସବୁ ଏଇଠି ସବୁ ପୁରା ଲୁପ୍ତପ୍ରାୟ ହୋଇଗଲାଣି, ବର୍ତ୍ତମାନ ସମୟରେ ସେଇ କଳାକୁ ନ ଦେଖେଇକି ଲୋକମାନେ ବେଶୀ ଯେଉଁମାନେ ସବୁ ଇଣ୍ଟରେଷ୍ଟ ଅଛନ୍ତି ଯେ ଟିଭି ଆଗକୁ ଯିବାକୁ ସେମାନେ ନଗ୍ନତାକୁ ପ୍ରଶୟ ଦେଲା ଭଳି କାର୍ଯ୍ୟ କରୁଛନ୍ତି, ଯେମିତି ଆଗ ଯେଉଁ ଆଜିକୁ ବାହାରିଗଲାଣି ୟୁଟ୍ୟୁବ ଫେସବୁକ୍ ଇନଷ୍ଟାଗ୍ରାମ ଯାହା ସବୁ ବାହାରିଛି ସେଥିରେ ନିଜେ ନିଜେ ଆକ୍ଟର ଆକ୍ଟ୍ରେସ୍ ଭଳିଆ ତାଙ୍କର ଗୋଟେ ଗୋଟେ ପରିଚୟ ସୃଷ୍ଟି କରୁଛନ୍ତି ସେଇଥିରୁ, ଏଥିରେ କ'ଣ ଆମର ପରିଚୟ ଖସି ଯାଉନି ରାଜ୍ୟର? ମାନେ କାହାର ପରିଚୟ କରୁଛୁ? ମାନେ ରାଜ୍ୟର କଳା ଯେଉଁ ଅଛି ଯେଉଁଗୁଡ଼ା ସବୁ ଡିମାଣ୍ଡିଂ କଳା ଗୁଡ଼ା ସେଇଟା ସବୁ ନାଇଁ, ରାଜ୍ୟର କଳା କିଛି ଲୁଚୁନି,
ମାନେ ଆମର ଯେଉଁ କହନ୍ତି ବଣ ମଲି ବଣରେ ଫୁଟି ବଣରେ ମରିଗଲା ସେଇଭଳି ଚାଲିଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଯେହେତୁ ଏତେ ଭଲ ଭଲ ପ୍ଲାଟଫର୍ମ ବାହାରିଲାଣି, ୟୁଟ୍ୟୁବ୍ ଚ୍ୟାନେଲ୍ ବାହାରିଲାଣି, ନିଜେ ଲୋକ ମୋବାଇଲ୍ରେ କରିକି ବି ହାଇଲାଇଟ୍ କରିଦେଉଛନ୍ତି, ସୋସିଆଲ୍ ଇଏରେ ଛାଡ଼ୁଛି, ତ ଲୋକ ସେଇ ଜିନିଷ ଆଉ ହେଉନି, ବହୁତ ଜିନିଷ ଆଗକୁ ଗଲାଣି। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଏମାନେ ଯେଉଁ ଯାହାଙ୍କ କଥା କହିଲି, ଯାତ୍ରା କଳାକାର ବର୍ତ୍ତମାନ ସମୟରେ ଟ୍ରେଣ୍ଡିଂରେ ରହୁଛନ୍ତି, ଏମାନେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ସୋସିଆଲ୍ ମିଡ଼ିଆରେ ଅନ୍ୟ ଉପରେ କାଦୁଅ ଫୋପଡ଼ା ହେବ ବୋଲି ଦେଖିବାକୁ ମିଳୁଛି, ଏଇଟା କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପକାଇବ? କିଛି ପ୍ରଭାବ ପକାଇବନି, କାରଣ ସେମାନେ ଯେହେତୁ ତାଙ୍କ ମୋତେ ଲାଗେ ଯେ ସେମାନେ ସିନା ମନେ ମନେ କହୁଛନ୍ତି ଆମେ ଏତେ ବଡ଼ କଳାକାର, ଠିକ୍ ଅଛି କଳାକାର, ବଟ୍ ସେମାନେ ଯେଉଁ ଭାବୁଛନ୍ତି ଯେ ଆମେ ଏମିତି ଏମିତି କରିକି ହାଇଲାଇଟ୍ ହୋଇଯିବୁ, ଦୁଇଟା ଆମର ଅଛି ଶାସ୍ତ୍ର କହିଛି, ଭଲ କାମ କରିବି ହାଇଲାଇଟ୍ ହୋଇପାରିବ, ଖରାପ କାମ କରିବି ହାଇଲାଇଟ୍ ହେବ, ସେମାନେ ମୋତେ ବାଛିଥିବେ ଏଇଟା ହେଉଛି ସହଜ ରାସ୍ତା ବୋଲି, କିନ୍ତୁ ମୋର ମତରେ ନିଜ ନିଜ ବିଷୟରେ ଏମିତି ଗୋଡ଼ ଟାଣିବା କିଛି ଉଚିତ ନୁହଁ। ସିଏ ଯଦି ତା ଲାଇନ୍ରେ ଯାଉଛି ଯାଉ ନା, କ'ଣ ଅସୁବିଧା ଅଛି, ତୁମ ପାଖେ ଟ୍ୟାଲେଣ୍ଟ ଥିଲା ନା, କିଏ ନା କିଏ ତୁମକୁ ଡାକିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେମିତି କହିଲେ ବଣ ମଲ୍ଲି ବଣରେ ବସିକି ବଣରେ ହିଁ ସରିଯାଉଛି, ସେମିତି ଅସଲି ଟ୍ୟାଲେଣ୍ଟଟା ସେମିତି ଲୁପ୍ତ ପ୍ରାୟ ହୋଇଯାଉଛି, କିନ୍ତୁ ଏଇମାନଙ୍କ ଯେହେତୁ ବର୍ତ୍ତମାନ ସମୟରେ ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଛି, ଅଶ୍ଳୀଳତା ଦେଖିବା ବା ନଗ୍ନତାକୁ ପ୍ରଶୟ ଦେବା, ସେମାନେ ଏଇଭଳିଆ କାର୍ଯ୍ୟ କଲେ ବର୍ତ୍ତମାନ ଲୋକେ ତାକୁ ଅଧିକ ଦେଖୁଛନ୍ତି ବା ପ୍ରଶୟ ଦେଉଛନ୍ତି, ଏ ବାବଦରେ କ'ଣ କହିବେ? କିଛି କହିବିନି, କ'ଣ କହିବି, ତାହାକୁ ଯାହା ଭଲ ଲାଗୁଛି ତାହା ସେ କରୁଛି, ଏଥିରେ କହିବାର କ'ଣ, ଯଦି ଇଣ୍ଡଷ୍ଟ୍ରି ଉପରେ କିଛି ବି ପ୍ରଭାବ ପଡ଼ିବନି ମୁଁ ଯେତିକି ଜାଣିଛି। ଗୋଟେ ବ୍ୟକ୍ତିଗତ କଥା ପଚାରିବି ମ୍ୟାଡ଼ାମ, ଯେ ଆପଣ ବିବାହ କରିଛନ୍ତି, ବିବାହ ଯେହେତୁ ଆପଣ ଗୋଟେ ଆଗଧାଡ଼ିର ସିନିୟର ଆର୍ଟିଷ୍ଟ, ତ ଆପଣ ବିବାହ ପୂର୍ବରୁ କେତେବେଳେ ପ୍ରେମ କରିଥିଲେ? ଯିଏ ତ ପ୍ରେମ କରିନି ସେ କେବେ କଳାକାର ହୋଇପାରିନି, ଆମେ ପ୍ରେମ କରିଛୁ ବୋଲି କଳାକାର ହୋଇଛୁ, କିନ୍ତୁ ସେଇଟା ପର୍ସନାଲ କଥା, ମୁଁ ସେଇଟା କହିବିନି। ଦେଖନ୍ତୁ, ପ୍ରେମ ବହୁତ ଜଣକୁ କରାଯାଇପାରେ, ବାପା ମାଆ, ଭାଇ ଭଉଣୀ, ସାଙ୍ଗସାଥି, ସଖା, ଯାହା ବି, ମୁଁ ପୁରୁଷ ବନ୍ଧୁଙ୍କ କଥା କହୁଛି, ଏମିତି କରିଥିଲି, ସେଇଟା ପର୍ସନାଲ ଥାଉ, ପ୍ରେମ ସମସ୍ତେ କରିଛନ୍ତି ଏତିକିରୁ ବୁଝିଯାଆନ୍ତୁ, ପ୍ରେମ ସମସ୍ତେ କରନ୍ତି, ପ୍ରେମ ନକଲେ ତ ଆପଣ କଳାକାର ହୋଇପାରିବେ ନାହିଁ, ଏଇଟା ତ ମୁଁ ଜାଣିଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳିଥିଲା, ଆପଣ ଯେହେତୁ ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ସୁଦ୍ଧା ଆପଣ ଅନ୍ୟ କାମ ବି କିଛି କରନ୍ତି ବୋଲି ଆମେ ଶୁଣିଥିଲୁ, ମାନେ ଆପଣ ଅଦର କିଛି ଲେଖାଲେଖି କରନ୍ତି ବୋଲି ଜାଣିଥିଲୁ, ସେ ବାବଦରେ କ'ଣ କହିବେ ଯେ ଲେଖାଲେଖି କରନ୍ତି ଆପଣ? ମୋର ଫାଷ୍ଟ ମୋର ସୁଟିଂ ଆସିବା ପୂର୍ବରୁ, ଏଇ ଆକ୍ଟିଂ ଲାଇନ୍ ଆସିବା ପୂର୍ବରୁ ମୁଁ ଲେଖାଲେଖିଟା ପ୍ରଥମେ ହିଁ କରୁଥିଲି, ମୁଁ ଯେତେବେଳେ 10th ପଢ଼ୁଥିଲି ମୁଁ ସେବେଠୁ ଲେଖାଟା ମୋର ଅଭ୍ୟାସ, ମୋର ମନେ ଅଛି ଆଗରୁ ଆମେ ସବୁ ତ ଓଡ଼ିଆ ମିଡ଼ିୟମ୍ ପିଲା, ଆମେ ସବୁ ଚୁଡ଼ି ଆମର ସବୁ ଅଛି ଯେ ଯଦି କ୍ଲାସ୍ରେ ଚୁଡ଼ି ପିନ୍ଧିନଥିବୁ ପ୍ରେୟାର୍ କ୍ଲାସ୍ରେ ଆମକୁ ବାହାର କରିଦିଅନ୍ତି, ମୋର ମନେ ଅଛି ଓଡ଼ିଆ ମିଡ଼ିୟମ୍ରେ ସେସବୁ ସିଷ୍ଟମ୍ ଅଛି, ଆଉ ମୁଁ ସବୁଦିନ ଏଇଟା ମାଡ଼ ଖାଏ ଆଉ ସବୁଦିନ ଆଣ୍ଠାଏ, କାହିଁକି ନା ମୁଁ ରାତିରେ ଲେଖା ଲେଖିକରି ଚୁଡ଼ି ଓହ୍ଲେଇ ଦିଏ, ସକାଳକୁ ଭୁଲିକି ସ୍କୁଲକୁ ପଳାଏ, ସେଥିପାଇଁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ନୁହେଁ ଯେ ମୁଁ ଆଣ୍ଠେଇନି କି ମାଡ଼ ଖାଇନି, ଏଇଥିପାଇଁ ହିଁ ଆଣ୍ଠାଏ ମାଡ଼ ଖାଏ। ମ୍ୟାଡ଼ାମ୍, ଆପଣ ଯେଉଁ ଲେଖାଲେଖି କରନ୍ତି କହୁଛନ୍ତି, କ'ଣ ଲେଖନ୍ତି, ଗୀତ, କବିତା, ଗଳ୍ପ, କ'ଣ ଏମିତି ଲେଖନ୍ତି? ନା, ଗୀତ ତ ବେଶୀ ଲେଖେନି, ଅଳ୍ପ ଅଳ୍ପ ଲେଖେ, କିନ୍ତୁ ନୋଭେଲ ଲେଖେ। କିଛି ଆପଣ ସେଇଥିରୁ ଦୁଇ ଧାଡ଼ି କହିବେ ଯେଉଁଟାକି ଆମ ଦର୍ଶକ ବନ୍ଧୁମାନଙ୍କୁ ପସନ୍ଦ ଆସିବ? ନା, ମୁଁ ଯାହା ଲେଖିଛି ସବୁ ନାରୀଙ୍କ ଉପରେ ଲେଖିଛି, ମାନେ ନାରୀ ମାନେ ଯେଉଁ ଲୋକ କହୁଛନ୍ତି ନାରୀ ସବୁବେଳେ ଆଗରେ ଅଛି, ନାରୀ ଦୀପାଦ ଆଗରେ ଅଛି, ନାରୀକୁ ଫାଷ୍ଟ ପ୍ରାୟୋରିଟି ଦିଆଦେଉ, କିନ୍ତୁ ମୁଁ ଆଜି ବି କହିବି ନାରୀ ବହୁତ ଦୁର୍ବଳ ଆଉ ବହୁତ ଅବଳା ଅଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଆପଣଙ୍କର କୁଆଡ଼େ ଇଚ୍ଛା ଥିଲା, ଆମେ ଜାଣିଥିଲୁ ଯେ ଜର୍ନାଲିଷ୍ଟ ହେବାକୁ ଗୋଟେ ସାମ୍ବାଦିକା ହେବାକୁ ଇଚ୍ଛା ଥିଲା ବହୁତ, ଆଉ ସେଇ ଇଚ୍ଛାଟାକୁ କ'ଣ ପାଇଁ ଆପଣ ପଛରେ ପକାଇଲେ ଆଉ କ'ଣ ତା ଭିତରେ କାରଣ ରହିଲା ଆପଣ ଏଇ ଲାଇନ୍କୁ ହିଁ ଧରି ପକାଇଲେ ସାମ୍ବାଦିକ ହେଲେନି? ସାମ୍ବାଦିକଟା ମୁଁ କମ୍ପ୍ଲିଟ୍ କରିଦେଇଛି, କିଛି ଦିନ ବି ମଝିରେ କରୁଥିଲି, କରୋନା ଟାଇମ୍ରେ ବି ସେଇଟା କିଛି ଦିନ ବି କରୁଥିଲି, ଏବେ ସେଇଟା ବନ୍ଦ କରିଦେଇଛି, ଯେହେତୁ ବହୁତ ଚ୍ୟାନେଲ୍ ତ ବାହାରିଲାଣି, ସେଇଟାକୁ ଯଦି ମୁଁ ଗୋଟେ ମଣିଷ ଗୋଟିଏ କାମ କଲେ ବୋଧେ ଠିକ୍ ହୁଏ ବୋଲି ମୁଁ ଭାବୁଛି, ଆମ ଶାସ୍ତ୍ର ବି କହିଛି ଦୁଇ ଗୋଡ଼ିଆ ଦୁଇ ନାଁରେ ଗୋଡ଼ ଦେଲେ ସବୁବେଳେ ବୁଡ଼ିକି ମରିବାକୁ ପଡ଼େ, ମୋତେ ବୁଡ଼ିକି ମରିବାକୁ ଇଚ୍ଛା ନାହିଁ ନା, ଆଗକୁ ବହୁତ କିଛି କରିବାର ଅଛି। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆପଣ ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଦୀର୍ଘ ବର୍ଷ ଧରି, ତ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ କେଉଁ କେଉଁ କଳାକାରକୁ ଭେଟିଛନ୍ତି, କେଉଁ କେଉଁ କଳାକାର ସହିତ ସେତେବେଳେ କାମ କରିଛନ୍ତି, ଯେଉଁମାନଙ୍କୁ ଆପଣ ପିଲାବେଳେ ଦେଖିଥିଲେ, ଟିଭି ପରଦାରେ ଦେଖିଥିଲେ, ଇଚ୍ଛା ଥିଲା ଦିନେ ଆଙ୍କ ସହିତ ବି କାମ କରିବି, ଆଉ ମୋର ମଧ୍ୟ ଆଙ୍କ ସହିତ କିଛି ପରିଚୟ ସୃଷ୍ଟି ହେବ, ଆଉ ମୁଁ ମଧ୍ୟ ଆଗଧାଡ଼ିରେ ଆସିବି, କେଉଁ? ମୁଁ ଯାହା ଯାହା ଇଚ୍ଛା କରିଥିଲି ମୋର ଏବେ ସବୁ ଫୁଲଫିଲ୍ ହୋଇଯାଇଛି, ସବୁ ଆକ୍ଟରଙ୍କ ସହିତ କାମ କରିଛି, କିନ୍ତୁ ଗୋଟେ ଦୁଃଖର ବିଷୟ ତାଙ୍କ ନାଁ କହିବିନି, ଗୋଟିଏ ପିଲାକୁ ଦେଖିକି ମୁଁ ଏଇ ଲାଇନ୍କୁ ଆସିଥିଲି, ମୁଁ ଆସିଲା ପରେ ସେ ଲାଇନ୍ ଛାଡ଼ିଦେଲା, ତେଣୁ ତା ବିଷୟରେ କହିବିନି। ବାକି ମୁଁ ପ୍ରାୟ ସବୁ ବିଜୟ ସାର୍ ମରିଗଲେଣି ତାଙ୍କ ସାଙ୍ଗେ କାମ କରୁଛି, ଅଜିତ ଦାଙ୍କ ସାଙ୍ଗେ ବି କାମ କରୁଛି,
उत्तम भाई सहित कम कर मीर दास सहित भी कम करम कर तेणु ये बाबू भाईजान ने भी मीर दास सहित कर प्लस आगुरी भी मीर दास सहित कर जहाँ को भेतरन आक्टर कहुए जमीक हर पट्टनायकले राहमोहन भाई होगले एम सहित भी आप हाँ हर भाई सहित करु हर भाई डायरेक्शन दौले आमर श्री जगन्नाथ से किंतु एक्टिंग तांक सहित सीए कलाकार मु कलाकार ही करनी कहीं मुसला बेलू सहित डायरेक्शन दौले डायरेक्शन देवर कर मैडम वर्तमान समय आपड़ जेहेतु आप इंडस्ट्री अच्छा वर्तमान समय सीरीयल सहित आउ कौन प्रोग्राम चलती ना अन्य किसी आप आग को किसी प्रपोजाल अच्छी हाँ ये काम करवा ना आउ किसी आप प्रस्ताव ना सीरीयल तो मुझे करूना मोर लास्ट सीरीयल थी श्रीमंदिर जेहेतु मत जावास को प्रोब्लेम होेणु मुते समय जेहेतु मत पर भी ध्यान देवार अच्छी तेणु मुझे सीरीयल एवं छाड़ दे फिल्म करी डॉक्यूमेंट्री करी बस ता सहित निजर गोटे इच्छा अच्छी जे वृद्धाश्रम करने तेणु तापाई टी आयोजन चलचे वृद्धाश्रम मैंने आपण मैंने आश्रम जो करेंगे आप्य करेंगे अन्य मानने जो अवहेलित होती लोक मैंने साब ठीक अच्छे बहुत बढ़िया कथा मैडम आउ गोटे कथा भितर मत शुणा मिलता जो आप जो गैप रहा आप कि गोटे व्यापार करुते किसी बिजनेस आरंभ करते कि बिजनेस को कौन पे मैंने आगे ने ना बर्तमान समय कौन अच्छे बिजनेस स्थित ये बिजनेस सहित करी गोटे मोर बंधु हिसाब से सहित मिसी करी जेहतु करोना फोना है तेणु से बंद बंद होगा गोटे इनिट्यूट भी थी मोर जेहतु डिप्लोमा बीटेक पिला पढ़ाऊ मुझे भी फैकल्टी थी रिजनिंग पढ़ाऊ पिला तो आजिकल पाठ पढ़ा चाहूना आउ बिजनेस कले कौन हम पिला तो ये अभ्यास है एडमिशन कर लॉन्ग टाइम कॉलेज जाओनी खाली परीक्षा रे जाकि अटेंड कर ताले कहाँपाई आम कर पिला तो न पढ़े क्या मैडम जेहेतु आप वर्तमान समय आगधाड़ी जड़े नायिका हिसाब से कम करुले आगुरी वर्तमान समय आगे आप प्लानिंग कौन अच्छे आपको किसी स्कोप मिले आप फिल्म इंडस्ट्री को जीवे ना सीरीयल इंडस्ट्री को जीवे ना आप जमी आगे एंकरिंग करते से लाइन को जीवे कौन इच्छा अच्छे मु फिल्म इंडस्ट्री छाड़ी स्कोप मिलने नुह मुलरेडी अच्छी कंटिन्यू करुचे जेहेतु केवल सीरीयलटा बंद कर देती जदि भुवनेश्वर सीरीयल सुटिंग हम तेल मुझे करी आर्तमान तो मुझे जब स्टार्टिंग करी मुझे केवल तरंग हिं कर सार्थक को आजीवन तो केवे पाद थोनी कि से मत के डाक डाकती जितेबाद डाकुले मुझे जा नी ते मत से डाकुना तेणु जेहेतु तरंगे ए सब सारुआर सुटिंग हो दूर हो जाए मो फैमिली की मत संभा पड़ जाए मुझे से जाऊनि कितु मोर दशहरा पर गोटे मुवि आसा गोटे राज अच्छी कहबी मो सेकेंड लिड्रे आस मैडम आपण सहित कथा भल लगला आपण आम चैनल को देखती देखी कौन केमती लगे आम चैनल से बाबद जानवाक चाहिए आम दर्शक हाँ दूरभाषा निश्चय गोटे भल चैनल ताको समस्ते देखा दरकार दर्शक मान को ये कह समे देखु आपण को भलपाइवा दे चैनल भी आगे आगे चल आम को भी भलपाइवा दिंतु चैनल को भलपाइवा दिंतु समस्त भलपाइवा दिखा धन्यवाद आज आम अतिथि आम सहित जोग देते विषय में कहते संघर्ष कहानी कहते से आम वर्तमान सीना मैडम को बहुत बहुत धन्यवाद दूचु एथसत लेखालेखी से जमी कहे नारी उपर अधिक फोकस दिखते नारी मान आगे बढ़ापी लेखालेखी करती से आम चाहबू जे संघर्ष जीवन में जारी रखु वर्तमान पीढ़ीर जो युवक मैंने युवती मैंने आगे आसवाक चाहते से आगे आसतु वर्तमान कार्यक्रम को ये रखु नमस्कार। सकाळर अतिथि प्रत्येक सोमवार सकाळ 7:30 मिनिट रे देखिबा को भुलिबेनी केवल दूरवार्ता डिजिटल लाइफ रे सामग्रिक वातावरण आध्यात्मिक परिवेश उच्च कोटीर पाठ पढा घरे खाइबा सह उत्तम जत्न खेलकूद सह अनेक किछ उपलब्ध करंतु टीएससी गुरुकुल रे संपूर्ण आवासीय स्कूल टीएससी गुरुकुल गोठपटना भुवनेश्वर।